ଦିନକୁ ଦିନ ଓଡ଼ିଶାରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏବେଠୁ ଅସହ୍ୟ ହେଲାଣି ତାପମାତ୍ରା, ଖରାରେ ଆଉଟୁ ପାଉଟୁ ହେଲେଣି ଲୋକେ। ମାର୍ଚ୍ଚ ପହିଲା ବେଳକୁ 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା, ସତେ ଯେମିତି ସୂର୍ଯ୍ୟଦେବଙ୍କ କୋପ ଏଥର ଓଡ଼ିଶା ଉପରେ ପଡ଼ିଛି। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ଉତ୍ତର ପଶ୍ଚିମ ଭାରତରେ ଭୀଷଣ ଖରା ଅନୁଭୂତ ହେବ। କେତେକ ଜିଲ୍ଲାରେ ଦିନର ତାପମାତ୍ରା ସାଧାରଣଠୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଥିବା ଦେଖାଯାଉଛି। ଆଗକୁ ଏହା ଆହୁରି ବଢ଼ିବ ବୋଲି ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯଶପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଜିଲ୍ଲା ପାଇଁ ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କରିଛି। ଦିନବେଳା ଘରୁ ବାହାରକୁ ଯାଉଥିଲେ ସତର୍କ ରହିବାକୁ ଭାରତୀୟ ପାଣିପାଗ ବିଭାଗ ପରାମର୍ଶ ଦେଇଛି। କ୍ୟାପିଟାଲ ହସ୍ପିଟାଲରେ ଅଂଶୁଘାତ ମୁକାବିଲା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଅଂଶୁଘାତ ୱାର୍ଡ କରାଯାଇଛି, ଯେଉଁଠି 10 ଶଯ୍ୟା ବିଶିଷ୍ଟ ସଂରକ୍ଷିତ ରହିଛି। ଶୀତତାପ ନିୟନ୍ତ୍ରିତ ହେଉ ୱାର୍ଡରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୃତ ରୋଗୀକୁ ଏଠାରେ ରଖାଯାଇ ଚିକିତ୍ସା କରାଯିବ। ପ୍ରାରମ୍ଭରେ ଅଂଶୁଘାତ ରୋଗୀଙ୍କୁ ଆଶୁ ଚିକିତ୍ସା କେନ୍ଦ୍ରରେ ଉପଯୁକ୍ତ ଚିକିତ୍ସା ଦିଆଯିବ, ପରେ ତାକୁ ୱାର୍ଡକୁ ସ୍ଥାନାନ୍ତର କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ପ୍ରଚୁର ପରିମାଣର ଓଆର୍ଏସ୍ ପାଉଡର ସହିତ ସାଲାଇନ୍ ସଂରକ୍ଷିତ ରହିଛି। ଆବଶ୍ୟକ ସ୍ଥଳେ କରୋନା ଆଇସିୟୁ ଭଳି ଅଂଶୁଘାତ ରୋଗୀଙ୍କୁ ରଖାଯାଇ ଚିକିତ୍ସିତ କରାଯିବ। ଆଗକୁ ଅଧିକ ଭୀଷ୍ମ ଥିବାରୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଯେଭଳି ହଟହଟା ନ ହେବେ ସେଥିପାଇଁ ଗୁରୁତ୍ୱ ଦିଆଯାଉଛି ବୋଲି ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି।